କେନ୍ଦ୍ର ସରକାରଙ୍କର ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନିଶ୍ଚୟ, କାହିଁକିନା ଭାରତରେ ସମଗ୍ର ଭାରତବର୍ଷରେ କୌଣସି ଜମିଦାରୀ ରାଜ୍ୟର ରାଜା ଗୋଟେ ରେଳପଥର ମାଲିକ ହେବା ଏବଂ ରେଳଗାଡ଼ି ଚଳାଚଳ କରିବାରେ ପାରଳାଖେମୁଣ୍ଡି ହିଁ ପ୍ରଥମ। ଏବଂ ଓଡ଼ିଶାରେ କୌଣସି ସ୍ଥାନରେ ରେଳପଥ ନିର୍ମାଣ ହୋଇନଥିଲା ବେଳେ ପାରଳାଖେମୁଣ୍ଡିରେ ହିଁ ନୌପଡ଼ାରୁ ପାରଳାଖେମୁଣ୍ଡି ପର୍ଯ୍ୟନ୍ତ ମହାରାଜା ଗୌରଚନ୍ଦ୍ର ଗଜପତି ନିର୍ମାଣ କରିଥିଲେ, ଯେଉଁଟାକି 1900 ମସିହାରେ ସେଇଟା ଉନ୍ମୁକ୍ତ ହୋଇଥିଲା ଯାତ୍ରୀ ଚଳାଚଳ ପାଇଁ। ଏହା ପରବର୍ତ୍ତୀ ସମୟରେ ପୁରୀକୁ ରେଳପଥ ନିର୍ମାଣ ସମ୍ପୂର୍ଣ୍ଣ ହେଲା, ଭୁବନେଶ୍ୱରରୁ ପୁରୀକୁ। ଏବଂ ରାଜା କୌଣସି ଓଡ଼ିଶାର ଦ୍ୱିତୀୟ ବ୍ୟକ୍ତି ହେଉଛନ୍ତି ମୟୂରଭଞ୍ଜ ମହାରାଜା, ଯିଏକି ତାଙ୍କ ରାଜ୍ୟରେ ଗୋଟେ ରେଳପଥ ନିର୍ମାଣ କରିଥିଲେ 1905ରେ ପାରଳାଖେମୁଣ୍ଡି ପରେ। ଏବଂ ସୌଭାଗ୍ୟର କଥା ଯେ ସେ ଯେଉଁ ରେଳ ଗାଡ଼ି ଚାଲିଥିଲା ତାର ଗୋଟିଏ ଇଞ୍ଜିନ୍ ପରବର୍ତ୍ତୀ କାଳରେ ବିଏନ୍ଆର୍ ହୋଟେଲରେ ସଂରକ୍ଷିତ କରିଛନ୍ତି ପୁରୀରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ। ଏବଂ ବର୍ତ୍ତମାନ ସେଥିରୁ ଗୋଟିଏ ଇଞ୍ଜିନ୍ ପାରଳାଖେମୁଣ୍ଡି ଆସିବା ନିଶ୍ଚିତ ଭାବରେ ଆମ ପାରଳାଖେମୁଣ୍ଡି ପାଇଁ ଏବଂ ଓଡ଼ିଶା ପାଇଁ ଗର୍ବ ଓ ଗୌରବର ବିଷୟ। ଏହା ପାରଳାଖେମୁଣ୍ଡିର ପ୍ରାଚୀନ ସ୍ମୃତି ଏବଂ ମହାରାଜାଙ୍କ ଗୌରବକୁ ଜାଗ୍ରତ କରିକି ରଖିବ ଚିରକାଳ ପର୍ଯ୍ୟନ୍ତ। ପାରଳାଖେମୁଣ୍ଡିରେ ଏବେ ଐତିହ୍ୟ ରେଳ ଷ୍ଟେସନ ଗୋଟିଏ କେନ୍ଦ୍ର ସରକାର କଲେ, ଏତିକି ଯଥେଷ୍ଟ ନୁହଁ ପାରଳାଖେମୁଣ୍ଡି ପାଇଁ, ତାର ଆହୁରି ଅଧିକ ଉନ୍ନତିକରଣ ହେବା ଦରକାର। ଏଇଠି ଗୋଟେ ସମ୍ପୂର୍ଣ୍ଣ ମ୍ୟୁଜିୟମ୍ ରେଳବାଇର ରହିବା ଦରକାର। ଗୋଟେ ସମ୍ପୂର୍ଣ୍ଣ ରେଳଗାଡ଼ିର ମହାରାଜାଙ୍କର ରେଳଗାଡ଼ି ଏଇଠି ରହିବାର ଆବଶ୍ୟକତା ରହିଛି।